ଏବେ ନୂଆଖାଇ ପର୍ବର ଆସିଲାଣି। ଏଥରର ପର୍ବ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱତନ୍ତ୍ର, କାରଣ ଏ ବର୍ଷ ଫସଲ ଭଲ ଅମଳ ହୋଇଛି। ମୁଁ ସଂଗଠନର ସଭାରେ ଶିଖିଥିବା ମିଶ୍ରିତ ଚାଷର କୌଶଳ ଆମକୁ ଅଧିକ ଲାଭଦାୟକ ଦେଇଛି। ମୋ ସ୍ୱାମୀ ଏବଂ ଅନ୍ୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ପାଇଁ ଏହା ବୁଝିବା କଷ୍ଟକର ଥିଲା, କିନ୍ତୁ ଫଳାଫଳ ଦେଖିବାରେ ମୁଁ ଭାବୁଛି ଏହା ଏକ ଉଦାହରଣ ହେବ। ଏଥିପାଇଁ ମୋତେ ମୋ ସ୍ୱାମୀଙ୍କୁ ବହୁତ ବୁଝାଇବାକୁ ପଡ଼ିଥିଲା ଏବଂ ତାଙ୍କୁ CRP ଦିଦିଙ୍କ ସହିତ କଥା ହେବାକୁ ମଧ୍ୟ ନେଇଥିଲି। ଶେଷରେ ସେ ମୋତେ କହିଥିଲେ ଯେ ଯଦି ତୁମର ଆତ୍ମବିଶ୍ୱାସ ଅଛି ତେବେ ତାହା କର। ମୁଁ ସ୍ପଷ୍ଟ କରିଥିଲି ଯେ ମୁଁ ଏହା କରିପାରିବି, କିନ୍ତୁ ଟିକେ ଭୟଭୀତ ଥିଲି। ସର୍ବଶେଷରେ ମୋତେ କଦାପି ଚାଷ ଉପରେ ନିଷ୍ପତ୍ତି ନେବାକୁ ଅନୁମତି ଦିଆଯାଉନଥିଲା। ଉତ୍ପାଦକ ଗୋଷ୍ଠୀରେ ମୁଁ ପାଇଥିବା ପ୍ରଶିକ୍ଷଣ ମୋତେ ଜ୍ଞାନ ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିଥିଲା। ମୁଁ ଖୁସି ଯେ ବର୍ତ୍ତମାନ ମୁଁ ଧୀରେ ଧୀରେ ଚାଷ ସମ୍ବନ୍ଧୀୟ ନିଷ୍ପତ୍ତି ନେବାକୁ ସକ୍ଷମ ହୋଇଛି। CRP ଦିଦିଙ୍କ ସାହାଯ୍ୟରେ ବର୍ତ୍ତମାନ ଗୋଷ୍ଠୀରେ ସମସ୍ତ ଦିଦି ଉନ୍ନତ କୃଷି କୌଶଳକୁ ଆପଣାଇଛନ୍ତି, କରୁଛନ୍ତି ମଧ୍ୟ, ଏବଂ ଆମେ ସମସ୍ତେ ଏଥିରେ ସହଯୋଗ ମଧ୍ୟ କରୁଛୁ। ମୁଁ ମୋର ସ୍ୱାମୀଙ୍କ ସହ ଏହି ସମସ୍ତ ବିଷୟ ବୁଝାଇ କହିଥିଲି ଏବଂ ବର୍ତ୍ତମାନ ସେ ଚାଷ ସମ୍ବନ୍ଧୀୟ ମଧ୍ୟ ମୋ ଠାରୁ ପରାମର୍ଶ ନେବା ଆରମ୍ଭ କରୁଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ମୁଁ ନିଜେ ମଧ୍ୟ ନିଷ୍ପତ୍ତି ନେବାକୁ ସକ୍ଷମ ହେଲିଣି। ମୋ ସ୍ୱାମୀ ମଧ୍ୟ ଅନ୍ୟାନ୍ୟ ଜିନିଷ ଉପରେ ମୋର ପରାମର୍ଶ ନେବା ଆରମ୍ଭ କରିଛନ୍ତି, ଯେପରି ମୁଁ ନିଷ୍ପତ୍ତି ନେଇଛି ଯେ ଆମ ଝିଅ ଯେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଚାହିଁବ ଆମେ ତାକୁ ପଢ଼ାଇବୁ। ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ଜ୍ଞାନ ହେଉଛି ଶକ୍ତି, ଏବଂ ମୁଁ ଚାହୁଁଛି ଯେ ବହୁତ ଜ୍ଞାନୀ ଏବଂ ଆତ୍ମବିଶ୍ୱାସୀ ହେଉ। ମୁଁ ଭାବୁଛି ଯେ ଫସଲ ବିକ୍ରୟ କରି ଉତ୍ପାଦନ ହେଉଥିବା ଆୟକୁ ମୁଁ କିପରି ଭଲ ଭାବରେ ବ୍ୟବହାର କରିବି। ମୁଁ ମଧ୍ୟ ଭାବୁଛି ଯେ ଏଥର ମୁଁ ଏହାକୁ ଧାନ ଚାଷ ପାଇଁ ଖର୍ଚ୍ଚ କରିବି ଏବଂ ସେହି ସମୟରେ ଉନ୍ନତ ଚାଷ କୌଶଳ ଅବଲମ୍ବନ କରି ଅଧିକ ଅମଳ ପାଇବି। ମୁଁ ଅତିରିକ୍ତ ଉତ୍ପାଦକୁ ନିକଟ ବଜାର ବ୍ୟତୀତ ଅନ୍ୟ ସ୍ଥାନକୁ କିମ୍ବା ଗାଁକୁ ଆସୁଥିବା ବ୍ୟବସାୟୀଙ୍କୁ ବିକ୍ରି କରିବି, କିନ୍ତୁ ମୋର ମନରେ ମଧ୍ୟ କିଛି ପ୍ରଶ୍ନ ଅଛି, ଯାହା ମୁଁ ଠିକ୍ ଦରରେ ବିକ୍ରି କରିପାରିବି କି ନାହିଁ। ମୁଁ ଫସଲ ବିକ୍ରୟ ପାଇଁ ଏକାକୀ ବଜାରକୁ ଯାଇପାରିବି କି? ମୁଁ ଠିକ୍ ଦରରେ ଭଲ ମୂଲ୍ୟ ପାଇପାରିବି କି ନାହିଁ? ଉତ୍ପାଦକ ଗୋଷ୍ଠୀର ଗତ ବୈଠକରେ କୁହାଯାଇଥିଲା ଯେ ଆମେ କୃଷକମାନେ ଏହି କାର୍ଯ୍ୟ ପାଇଁ ଉତ୍ପାଦକ ଗୋଷ୍ଠୀରୁ ସହାୟତା ପାଇବୁ। ଏଥିପାଇଁ ମୁଁ ଉତ୍ପାଦକ ଗୋଷ୍ଠୀରୁ ମଧ୍ୟ ସାହାଯ୍ୟ ନେଇପାରିବି ଏବଂ ଆମ ଫସଲକୁ ସଠିକ୍ ସ୍ଥାନରେ ବିକ୍ରୟ କରିବା ଏବଂ ଭଲ ମୂଲ୍ୟ ପାଇବାରେ ସାହାଯ୍ୟ ମିଳିବ। ଆମେ ଏକାଠି ହେଲେ ଏହିସବୁ କାମ ଭଲରେ କରିପାରିବା। ମୁଁ ଏହି ଟଙ୍କା ବିଭିନ୍ନ ଦିଗରେ ଖର୍ଚ୍ଚ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଭାବିଲି ଯେ ଏକ ପୋଷଣ ବଗିଚା କରିବା ଭଲ, କାରଣ ମୁଁ ପୂର୍ବରୁ ଏହା ସ୍ୱପ୍ନ ଦେଖିଥିଲି। ବର୍ତ୍ତମାନ ମୁଁ କେବଳ ମୋର ଘର ପଛପଟ ବଗିଚାରେ ନୁହଁ, ବରଂ ମୋ ଘର ନିକଟରେ ଥିବା ଖାଲି ପଡ଼ିଆରେ ପନିପରିବା ଚାଷ କରିବା ପାଇଁ ଚିନ୍ତା କରୁଛି। ମୁଁ ମୋ ସ୍ୱାମୀଙ୍କ ସହ କଥା ହେଲି ଏବଂ ସେ ସେଥିପାଇଁ କୌଣସି ଆଗ୍ରହ ଦେଖାଇନଥିଲେ। ତାପରେ ମୁଁ CRP ଦିଦିଙ୍କ ପାଖକୁ ଯାଇଥିଲି ଏବଂ ସେ ମୋତେ କହିଥିଲେ ଯେ ଆସନ୍ତା ବୈଠକରେ ପୋଷଣ ବଗିଚା, ପନିପରିବା ଚାଷ ଏବଂ କିଛି ସରକାରୀ ନୀତି ନିୟମ ଉପରେ ଆଲୋଚନା କରାଯିବାର ଅଛି। ତେଣୁ ମୁଁ ସଭାରେ ଯୋଗ ଦେବାକୁ ସ୍ଥିର କଲି। ସଭାରେ ମୋ ପରି ଅନେକ ମହିଳା ପୋଷଣ ବଗିଚା ଏବଂ ପନିପରିବା ଚାଷ ପାଇଁ ଆଗ୍ରହ ଦେଖାଇଥିଲେ। SHG ବୈଠକରେ ଭିଡ଼ିଓ ମାଧ୍ୟମରେ ଦେଖାଯାଇଥିବା କୌଶଳଗୁଡ଼ିକୁ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ବର୍ତ୍ତମାନ ମୋତେ ଅନୁଭବ ହେଉଛି କି ମୁଁ ମଧ୍ୟ ଜଣେ କୃଷକ। ଭଉଣୀମାନେ, ଆପଣ ମଧ୍ୟ ନିଜକୁ ଜଣେ ଜଣେ କୃଷକ ବୋଲି ଭାବୁଛନ୍ତି କି? ମୁଁ ଜାଣିଛି ଯେ ଆମେ ଚାଷ କରୁଥିବା ଜମି ଆମର ନୁହେଁ, ଅଧିକାଂଶ ଜମି ଆମ ସ୍ୱାମୀମାନଙ୍କ ନାମରେ ଅଛି। ଆମେମାନେ ଚାଷ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ନେଇପାରିବା ନାହିଁ।
ଉତ୍ପାଦକ ଗୋଷ୍ଠୀ ଏବଂ ସିଆର୍ପି ଦିଦିଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ କିଛି କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରୁଛି। ସେ ମଧ୍ୟ ବିଭିନ୍ନ ପ୍ରକାରର ପରିଚୟପତ୍ର ବିଷୟରେ ବୁଝାଇଥିଲେ, ଯେପରି କୃଷକ ପରିଚୟପତ୍ର ଏବଂ ନାଗରିକ ପରିଚୟପତ୍ର, ତାହା ଆମ ପାଖରେ ରହିବା ଉଚିତ। ଆପଣଙ୍କ ନାମରେ ଜବ୍ କାର୍ଡ଼, ଭୋଟ ପରିଚୟପତ୍ର, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, କିସାନ କ୍ରେଡ଼ିଟ କାର୍ଡ଼ କିମ୍ବା ଜମିପଟା ଇତ୍ୟାଦି ଅଛି କି? ପ୍ରାୟତଃ ଏସବୁ ଆମ ସ୍ୱାମୀଙ୍କ ପାଖରେ ରହିଥାଏ, କିନ୍ତୁ ଦେଶରେ ନାଗରିକ ଏବଂ କୃଷକ ହୋଇଥିବାରୁ ଏହି ସମସ୍ତ ପରିଚୟପତ୍ର ଆମ ପାଖରେ ରହିବା ଆବଶ୍ୟକ। ଆପଣ ଜାଣନ୍ତି କି, ସରକାର ଆମ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯେପରିକି ମହିଳା କୃଷକ ସଶକ୍ତିକରଣ ପରିଯୋଜନା। ଏହି ଯୋଜନାରେ ଆମ ପାଇଁ ସ୍ୱତନ୍ତ୍ର ଅନୁଦାନ ଏବଂ ଋଣ ରାଶିର ବ୍ୟବସ୍ଥା ମଧ୍ୟ ଅଛି। ଏହା ସହିତ ଆମେ ମଧ୍ୟ ଅନେକ ପ୍ରକାରର ତାଲିମ ପାଇଥାଉ। ଏହି ସୂଚନା ବିଷୟରେ ଜାଣି ରାତିରେ ଶୋଇବା ପୂର୍ବରୁ ମୁଁ ବହୁତ ଉତ୍ସାହିତ ଥିଲି। ପ୍ରଥମ ଥର ପାଇଁ ମୁଁ କେବଳ ଜଣେ ମା, ସ୍ତ୍ରୀ କିମ୍ବା ବୋହୂ ବ୍ୟତୀତ ମୋର ଭୂମିକା ଦେଖିପାରିଲି। ମୁଁ ମୋ ସ୍ୱାମୀଙ୍କ ଫୋନ୍ ନେଇ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭିଡ଼ିଓ ଗୁଡ଼ିକୁ ଖୋଜିବାକୁ ଚେଷ୍ଟା କଲି, ଠିକ୍ ଯେପରି କଳ୍ପନା ଦିଦି ଦଳାରେ କହିଥିଲେ। କଳ୍ପନା ଦିଦି ଦେଖେଇଥିବା ଭିଡ଼ିଓର ଅଭ୍ୟାସ ଗୁଡ଼ିକୁ ଯଦି ଆମେ ଗ୍ରହଣ କରିବୁ, ତେବେ ଆମ ଜମିରେ କେତେ ଖର୍ଚ୍ଚ ହେବ, କେତେ ଲାଭ ମିଳିବ, ସେହି ହିସାବ କରିପାରିଲି। ମୁଁ ଜଣେ ଉଦ୍ୟୋଗୀ ପରି ଅନୁଭବ କଲି। ଜମିରେ ଦିନସାରା କାମ କରିବା ସମୟରେ ମୁଁ ପୋଷଣ ବଗିଚା, ପନିପରିବା ଚାଷ ବିଷୟରେ ଚିନ୍ତା କରେ। ମୋର ପୋଷଣ ବଗିଚାରେ ଭଲ ଉତ୍ପାଦନ ହେଲା, ଆମ ପରିବାରର ଚାହିଦା ଠାରୁ ମଧ୍ୟ ଆମକୁ ଅଧିକ ପନିପରିବା ମିଳିଥିଲା। କେବଳ ମୋତେ ନୁହଁ, ମୋ ସହିତ ଏହି ପୋଷଣ ବଗିଚା କରିଥିବା ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁତ ପନିପରିବା ମିଳିଥିଲା। ଆମେ ଆମର ଉତ୍ପାଦକ ଗୁଡ଼ିକୁ ଏକାଠି ହୋଇ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛୁ। ଏଥିରେ ଆମକୁ କୃଷକ ଉତ୍ପାଦକ କମ୍ପାନୀରୁ ମଧ୍ୟ ସାହାଯ୍ୟ ମିଳିପାରିବ। ସଂଗଠନରେ ଆମକୁ ସାମର୍ଥ୍ୟ ଦେଖି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଆମେ ଏକାଠି ହୋଇ ପରସ୍ପରକୁ ବାଟ ଦେଖାଇ ସଫଳତାକୁ ହାସଲ କରିପାରିବୁ।